ଆସନ୍ତାକାଲି ପବିତ୍ର ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତର ବିଶେଷ ମହତ୍ୱ ରହିଛି। ସାବିତ୍ରୀ ବ୍ରତ ପ୍ରତ୍ୟେକ ଓଡ଼ିଆ ନାରୀ ପାଇଁ ବହୁ ପ୍ରତୀକ୍ଷିତ ତିଥିଟିଏ। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସୁଖୀ ଦାମ୍ପତ୍ୟ ଜୀବନ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ। ସେ ଏହି ମନ୍ତ୍ର ଜପ କରି ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଛଡ଼ାଇ ଆଣିଥିଲେ ବୋଲି କିମ୍ବଦନ୍ତୀ ରହିଛି। ସେହି ଦିନଠାରୁ ଏହାକୁ ପଥ୍ୟ କରି ଆଜିର ନାରୀ ସମାଜ ପାଳନ କରିଆସୁଛନ୍ତି ସାବିତ୍ରୀ ବ୍ରତ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିପରି ମୃତ୍ୟୁ କବଳରୁ ଫେରାଇ ଆଣିଥିଲା ତାହା ହେଉଛି ଏହି ବ୍ରତର ମହତ୍ୱ। ସାବିତ୍ରୀ ବ୍ରତ ରଖୁଥିବା ମହିଳା ସକାଳୁ ଉଠି ସ୍ନାନ କରିବା ପରେ କିଛି ବି ଭୋଜନ କରିନଥାନ୍ତି, ଏମିତିକି ପାଣି ଟୋପେ ବି ପିଇନଥାନ୍ତି। ସମ୍ପୂର୍ଣ୍ଣ ନିଷ୍ଠା ଓ ଭକ୍ତିର ସହ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତରେ ମହିଳାମାନେ ଘରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ମିଠା, ଫଳ, କାକୁଡ଼ି, ସେଓ, ତରଭୁଜ, ସପୁରି, ଆମ୍ବ, ପଣସ ଆଦିକୁ ଭୋଗ ଲଗାଇଥାନ୍ତି। ବ୍ରତ ରଖିବା ବେଳେ ମହିଳାମାନେ କୌଣସି ଜିନିଷ ସେବନ କରିନଥାନ୍ତି। ଯେଉଁ ସବୁ ଦ୍ରବ୍ୟକୁ ପୂଜା କରି ମହିଳାମାନେ ଘରକୁ ଆଣିଥାନ୍ତି, ସନ୍ଧ୍ୟାରେ ବ୍ରତ ଭାଙ୍ଗିବା ପରେ ପରିବାର ସହ ମିଶି ତାହାକୁ ହିଁ ଖାଇଥାନ୍ତି। ଯେଉଁମାନେ ପୁରା ଦିନ ଉପବାସ ରଖିପାରନ୍ତି ନାହିଁ ସେମାନେ ସାବିତ୍ରୀ ବ୍ରତରେ ଶାଗୁ, ପଣା, ଦହି, ସର୍ବତ, ଫଳରସ ଆଦି ମଧ୍ୟ ପିଇଥାନ୍ତି। ସାବିତ୍ରୀ ବ୍ରତ ଦିନ ମହିଳାମାନେ ସାଧାରଣତଃ ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ସଧବା ନାରୀମାନେ ଏହି ବ୍ରତ ଦିନ ପ୍ରାତଃରୁ ଉଠି ସ୍ନାନ ସାରି ବଟବୃକ୍ଷକୁ ପୂଜା କରି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି। ଅଖଣ୍ଡ ସୌଭାଗ୍ୟବତୀ ଓ ପୁତ୍ରବ୍ରତୀ ହେବାକୁ କାମନା ରଖାଯାଉଥିବା ଏହି ବ୍ରତକୁ ଅଧିକାଂଶ ସଧବା ମହିଳା କରିଥାନ୍ତି। ଏହି ଦିନ ମହିଳାମାନେ ଷୋଳଶୃଙ୍ଗାର କରି ବିଧିବିଧାନ ମୁତାବକ ପୂଜା ଅର୍ଚ୍ଚନା ଓ ଆରତୀ କରିଥାନ୍ତି। ଏହି ସାବିତ୍ରୀ ବ୍ରତ ରୀତିନୀତି ଅନୁଯାୟୀ ପୂଜା କରି ଆପଣ ଅନେକ ଅସୁବିଧାରୁ ମୁକ୍ତି ପାଇପାରିବେ। ଏହି ଦିନ ଉପବାସ ଏବଂ ଉପାସନା ସହିତ ସମସ୍ତ ମହିଳା ସାବିତ୍ରୀ ବ୍ରତ କାହାଣୀ ପଢ଼ିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।